ready. Yeah, Jagannath. ସେ ଡ୍ରମ ତଳେ ଥିଲା ସେ ଟିଟୁ କ'ଣ କଲା ଭୁସା ମାରିଲା ଯେ ସେ ସାହି ପଳିଛି ହାଟକୁ ସାପ ଭଳ ପଶିଲେ କେତେ ଭୁସା ମାରିନି ଏଇଟା ହଉଛି ୟାର ନାଁ ହଉଛି ବର୍ଣ୍ଣ ସୁନ୍ଦରୀ ହେଲା କି ୟାର ନାଁ ହଉଛି ବର୍ଣ୍ଣ ସୁନ୍ଦରୀ ଇଏ ହଉଛି ବିଲକୁଲ ବିଷୟହୀନ ସାପ ଡରିବାର କିଛି ନାହିଁ ଇଏ ରହିଲେ ବହୁତ ଭଲ ଧନ ବଢିବ ନାଇଁ ଆମର ଉପକାର କରିବ ମୂଷା ମାରିବ ଘର ଇଏ ଏବେ ମୂଷା ଖାଇବା ଲକ୍ଷ୍ୟରେ ସେ ପଳେଇ ଆସିଛି ନାଇଁ ଏ କାମୁଡ଼ିଲେ ବି କିଛି କ୍ଷତି ହେବନି ତମର ଚଷମା ଲଗାବ ଏଇଟା ହଉଛି ବିଲକୁଲ ବି ଶୈନ ସାପଟିଏ ହଉଛି ବର୍ଣ୍ଣ ସୁନ୍ଦରୀ ନା କି ଟିଟୁ ମାରିଥାନ୍ତି ଆହୁରି ବଡ ହବ ଛଅ ଫୁଟ ସାତ ଫୁଟ ପାଖି ଲଗ ନା ନା ଇଏ ହଉଛି ବର୍ଣ୍ଣ ସୁନ୍ଦରୀ ମାନେ କାମୁଡ଼ି ବା ଆମକୁ କାମୁଡ଼ିବ କି ସେ ଜାଣିଗଲା ଯେ ଆମ ସାଙ୍ଗ ଇଏ ଆସିଗଲେ ସିଏ ତ ମେନ୍ ଆମ ଗାଁର ଆମ ଗାଁର ମୋ ଫଟୋ ଉଠେଇଲୁ
ଇଏ ହଉଛି ଶୁଣ, ଇଏ ହଉଛି ବିଲକୁଲ ବିଷୟହୀନ ସାପ। ଇଏ ଘରେ ରହିବା ଦରକାର, ରହିଲେ ବହୁତ ଭଲ। ଘର ବାଡ଼ି ଏମାନେ ବୁଲିବେ, ଘରେ କେବଳ ଆମ ଘରେ ଇଏ ପଶିଥିଲା କେବଳ ମୂଷା ଖାଇବା ପାଇଁ। ବିଲକୁଲ ବି ସଫର ନୁହଁ, ଧାମିଣା ଯେମିତି ସାପ ଇଏ ହଉଛି ସେଇଭଳିଆ ସାପ, ହେଲା କି? କାମୁଡ଼ିବନି, କାହିଁ କହୁଛୁ କାମୁଡ଼ି? ୟାର ନାଁ ହଉଛି କପର ହେଡେଡ୍ ଟ୍ରିଙ୍କେଟ୍ ସ୍ନେକ୍, ଇଂଲିଶ ରେ। ଓଡ଼ିଆ ନାଁ ହଉଛି ବର୍ଣ୍ଣ ସୁନ୍ଦରୀ। ବହୁତ ଭଲ କାମ କାମୁଡ଼ିବ ନି ନୁହଁ, ମୁଁ ତାର ମିତ୍ର ନୁହଁ, କାମୁଡ଼ିବ ନାଗ ସାପ। ସାପର ଗୁଣ ସେ କାମୁଡ଼ିବ, ତେଣୁକରି ଆମେ ଧରିବାର ଟ୍ରିକ୍ ଥିବା ଦରକାର। ନାଗ ସାପ ଇଏ କଣ କାମୁଡ଼ି ଦେଲେ କିଛି ହବନି, ଏବେ ବାଇ ଚାନ୍ସ କାମୁଡ଼ି ଦେଲା ଏ କାମୁଡ଼ିବ କି? କାମୁଡ଼ିଲେ କିଛି ହବନି, କିନ୍ତୁ ନାଗ ସାପ କାମୁଡ଼ି ଦେଲେ, ଯଦି ବିଷଧର ସାପ କାମୁଡ଼େ ଗୁଣି ଗାରେଡ଼ି ଝଡ଼ା ଫୁଙ୍କା ଏସବୁ ଚକ୍କରରେ ପଡ଼ିବନି, ସିଧା ଘଣ୍ଟାଟେ ଆମ ହାତରେ ଟାଇମ୍ ରହୁଛି, ମେଡିକାଲ ଯିବ। କ'ଣ କହିଲୁ, କ'ଣ କହିଲ? ଗୋଟେ ସମୟ ଆମ ହାତରେ ଟାଇମ୍ ରହୁଛି ଘଣ୍ଟାଟେ, ନାଗ ସାପ ହେଉଛି ବିଷଧର ସାପ। ସେ ଯଦି ବି କାମୁଡ଼ିଲା ଗୁଣି ଗାରେଡ଼ି ଝଡ଼ା ଫୁଙ୍କା ଲୋକ କହିବେ ଏଠିକି ନେଇଯାଅ ସେଠିକି ନେଇଯାଅ, ଜମା ସେମିତି କିଛି ନବନି, ସିଧା ମେଡିକାଲ, ଗଭର୍ଣ୍ଣମେଣ୍ଟ ମେଡିକାଲ, ବିନା ପଇସା, ପଇସା ପତ୍ର ଲାଗିବନି, ଆରାମସେ ଟ୍ରିଟମେଣ୍ଟ ହେଇକି ଘରେ ବସିବ। ବନ୍ଧ ସୁନ୍ଦରୀ ମତେ କାମୁଡ଼ିଲେ ବୋଲି ତମକୁ ବି ପରିବେଶ ମିତ୍ର ମାରିବା କଥା, ରହିଲେ ପରିବେଶ ସନ୍ତୁଳନ ଠିକ ରହିବ, ସବୁ ପ୍ରକାର ସବୁ ଭଲ ରହିବ। ଆହୁରି ବଡ଼ ହବ, ପାଖାପାଖି ଲମ୍ବା ଦେଖୁନ, ମୁଁ କହିଲି ଧାମନାଟା ବୋଲି ଧାମନା ଟାଇପ୍ର ସେପଟେ ଆହୁରି ଲମ୍ବା ହବ, 6 ଫୁଟ ପାଖାପାଖି ଲମ୍ବା ହବ, ଆହୁରି ବଡ଼ ହବ। ତ ଘେଲ ଲାଗିଛି।